ଭାରତ ହେଉଛି ଏମିତି ଏକ ଅଦ୍ଭୁତ ଦେଶ ଯିଏ ନିଜର କଳା, ସଂସ୍କୃତି, ଅଧ୍ୟାତ୍ମ ଓ ରହସ୍ୟମାନଙ୍କର ଭୌଗୋଳିକ ସଂରଚନା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। କେବଳ ଏତିକି ନୁହେଁ, ଏଠାକାର ଇତିହାସ ନିଜ ଭିତରେ ଅନେକ ରହସ୍ୟକୁ ଲୁଚାଇ ରଖିଛି, ଯାହା ଭିତରୁ ଗୋଟିଏ ହେଉଛି ଭୀମକୁଣ୍ଡ। ଭୀମକୁଣ୍ଡ ହେଉଛି ଏମିତି ଏକ ପ୍ରାକୃତିକ କୁଣ୍ଡ ଯାହାର ଗଭୀରତା ଆଜି ପର୍ଯ୍ୟନ୍ତ କେହି ବି ମାପିପାରିନାହାନ୍ତି। ବଡ଼ରୁ ବଡ଼ ବୈଜ୍ଞାନିକମାନେ ମଧ୍ୟ ଏହାର ରହସ୍ୟକୁ ବୁଝିବାରେ ଫେଲ୍ ମାରିଛନ୍ତି। ଡିସ୍କଭରୀ ଚ୍ୟାନେଲ ଭଳି ନାମୀ ଚ୍ୟାନେଲର ରିସର୍ଚରମାନେ ମଧ୍ୟ ଏଠାକୁ ଆସି ଏହାର ଗଭୀରତା ମାପିପାରିନାହାନ୍ତି ଏବଂ ଖାଲି ହାତରେ ଫେରିଯାଇଛନ୍ତି। ଏପରିକି ଭୀମକୁଣ୍ଡରେ କେହି ଲୋକ ବୁଡ଼ିଗଲେ ଏହାର ମୃତ ଶରୀର ଉପରକୁ ଭାସିନଥାଏ, କାହିଁକି କୁଆଡ଼େ ଉଭାନ ହୋଇଯାଏ। ତେବେ କ'ଣ ସବୁ ଏହି ରହସ୍ୟ, ଆସନ୍ତୁ ଜାଣିବା ପର୍ଦ୍ଦାଫାଶର ନୂଆ ଏପିସୋଡ଼ରେ। ବିଜ୍ଞାନ ଯେଉଁ କେତେ ବି ଅଗ୍ରଗତି କରିଯାଉ, କିନ୍ତୁ ଏମିତି କିଛି ଜିନିଷ ଅଛି ଯାହାର ରହସ୍ୟ କେହି ମଧ୍ୟ ଭେଦ କରିପାରୁନାହାନ୍ତି। ଏମିତି କିଛି ଭୀମକୁଣ୍ଡ ହେଲା ଯେତେବେଳେ ଅନେକ ବଡ଼ ବଡ଼ ରିସର୍ଚର ଓ ବୈଜ୍ଞାନିକମାନେ ଏହାର ଗଭୀରତା ମାପିବାର ଅସମର୍ଥ ହେଲେ। ପ୍ରାଚୀନ ଗୁମ୍ଫା ଭିତରେ ନିର୍ମିତ ଏହି ଭୀମକୁଣ୍ଡ ପୁରାତନ ଯୁଗରୁ ସାଧନାର ପ୍ରମୁଖ କେନ୍ଦ୍ର ହୋଇ ରହିଆସିଛି। ଏହି ଗୁମ୍ଫା ମଧ୍ୟରେ ଅନେକ ବଡ଼ ବଡ଼ ମହାତ୍ମା, ସାଧୁ ଓ ମୁନି ଋଷିମାନେ ତପସ୍ୟା କରିଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଏହି କୁଣ୍ଡଟି ଏକ ଟୁରିଷ୍ଟ ଓ ରିସର୍ଚର କେନ୍ଦ୍ର ପାଲଟି ରହିଯାଇଛି। ଏହା ବିଷୟରେ କିଛି ରିସର୍ଚରମାନେ ମଧ୍ୟ ଏମିତି କୁହନ୍ତି ଯେ ଭୀମକୁଣ୍ଡ ହେଉଛି ଏକ ଶାନ୍ତ ଜ୍ୱାଳାମୁଖୀ। ଏହି ସ୍ଥାନର ପୌରାଣିକ ମାନ୍ୟତା ଅନୁସାରେ ପାଣ୍ଡବମାନେ ଯେତେବେଳେ ଅଜ୍ଞାତବାସରେ ବାହାରିଗଲେ ସେତେବେଳେ ଜଙ୍ଗଲ ରାସ୍ତା ଦେଇ ଯିବା ସମୟରେ ଦ୍ରୌପଦୀଙ୍କୁ ଭୀଷଣ ଶୋଷ ଲାଗିଥିଲା, ତେଣୁ ପଞ୍ଚୁ ପାଣ୍ଡବ ଯାକ ପାଣି ଖୋଜିବାରେ ଲାଗିଗଲେ। କିନ୍ତୁ ଏତେ ବଡ଼ ଜଙ୍ଗଲରେ ତାଙ୍କୁ କେଉଁଠାରେ ପାଣି ବୁନ୍ଦାଇ ମଧ୍ୟ ମିଳିଲା ନାହିଁ, ଆଉ ଶୋଷରେ ଦ୍ରୌପଦୀ ସମେତ ପାଞ୍ଚ ପାଣ୍ଡବଙ୍କର ହାଲତ ଖରାପ ହୋଇଗଲା। ଯେତେବେଳେ କୌଣସି ଉପାୟ ମିଳିଲା ନାହିଁ ସେତେବେଳେ ଭୀମ ଭୀଷଣ ରାଗିଯାଇ ନିଜ ଗଦାରେ ସେହି ପାହାଡ଼ ଉପରେ ଗଦା ପ୍ରହାର କରିଦେଲେ। ସେହି ପ୍ରହାର ଏତେ ଶକ୍ତିଶାଳୀ ଥିଲା ଯେ ମାଟି ତଳୁ ପାଣି ଆପେ ଆପେ ବାହାରିବାରେ ଲାଗିଲା ଏବଂ ସମସ୍ତେ ନିଜର ଶୋଷ ମେଣ୍ଟାଇ ନେଲେ, ଆଉ ସେବେଠାରୁ ଏହି କୁଣ୍ଡଟିର ନାମ ଭୀମକୁଣ୍ଡ ରହିଗଲା। ଅନ୍ୟ ଏକ ପୌରାଣିକ କଥା ଅନୁସାରେ ଏହି କୁଣ୍ଡକୁ ନାରଦ କୁଣ୍ଡ ଅବା ନୀଳକୁଣ୍ଡ ବୋଲି କୁହାଯାଇଥାଏ। ଥରକର କଥା, ଯେତେବେଳେ ନାରଦ ମୁନି ସ୍ୱର୍ଗରେ ବୁଲୁଥିଲେ ସେତେବେଳେ ତାଙ୍କୁ ଏହି ସ୍ଥାନରେ ଏକ ଦମ୍ପତି ମୁର୍ମୁଷ ଅବସ୍ଥାରେ ମିଳିଥିଲେ। ନାରଦ ଯେତେବେଳେ ତାଙ୍କର ପରିଚୟ ପଚାରିଲେ ସେମାନେ କହିଲେ ଯେ ସେମାନେ ହେଉଛନ୍ତି ସଙ୍ଗୀତର ରାଗ ଓ ରାଗିଣୀ, ଏବଂ ସେମାନେ ସେତେବେଳେ ଠିକ୍ ହୋଇଯିବେ ଯେତେବେଳେ ସଙ୍ଗୀତର ମାହିର ଥିବା କୌଣସି ଗାୟକ ସାମ୍ ଗାନ ଗାଇବ। ବାସ୍, ଆଉ କ'ଣ, ନାରଦ ତ ଏହି କଳାରେ ମାହିର ଥିଲେ, ତେଣୁ ସେ ତୁରନ୍ତ ସାମ୍ ଗାନ ଗାଇବାରେ ଆରମ୍ଭ କରିଦେଲେ। ଏତେ ମଧୁର ଗାନ ଶୁଣି ରାଗ ଓ ରାଗିଣୀ ସନ୍ତୁଷ୍ଟ ହୋଇଗଲେ ଏବଂ ତାଙ୍କର ଅବସ୍ଥା ମଧ୍ୟ ଖୁବ୍ ଶୀଘ୍ର ଭଲ ହୋଇଗଲା। ନାରଦଙ୍କର ଜ୍ଞାନ ଶୁଣି ସମସ୍ତ ଦେବାଦେବୀ ମଧ୍ୟ ଖୁସି ହୋଇଗଲେ ଏବଂ ଭଗବାନ ବିଷ୍ଣୁ ଏତେ ମନ୍ତ୍ରମୁଗ୍ଧ ହୋଇଗଲେ ଯେ ସେ ଏକ ଜଳକୁଣ୍ଡରେ ପରିବର୍ତ୍ତନ ହୋଇଗଲେ, ଏବଂ ସେବେଠାରୁ ଏହି କୁଣ୍ଡର ଜଳ ନୀଳ ରଙ୍ଗ ହୋଇଗଲା ଏବଂ ଏହି କୁଣ୍ଡକୁ ନୀଳକୁଣ୍ଡ ବୋଲି ମଧ୍ୟ କୁହାଗଲା। ଏବେ ମଧ୍ୟ ଏହାର ଜଳ ଏତେ ସଫା ସୁତୁରା ଯେତେବେଳେ ସୂର୍ଯ୍ୟକିରଣ ଏଠାରେ ପଡ଼ିଥାଏ ସେତେବେଳେ ଏହାର ଜଳ ଅତ୍ୟନ୍ତ ମନମୁଗ୍ଧ କରି ଦିଶିଥାଏ। ଭୀମକୁଣ୍ଡର ଜଳ ଏତେ ସଫା ଓ ପାରଦର୍ଶୀ ଯେ ବହୁତ ଗଭୀରତାରେ ଥିବା ଜିନିଷ ଖାଲି ଆଖିକୁ ମଧ୍ୟ ଦେଖାଯାଇଥାଏ। ଏହାର ସବୁଠୁ ବଡ଼ ରହସ୍ୟ ହେଉଛି ଆଜି ପର୍ଯ୍ୟନ୍ତ କେହି ବି ଏହାର ଗଭୀରତା ମାପିପାରୁନାହାନ୍ତି। ବିଭିନ୍ନ ଦେଶର ବୈଜ୍ଞାନିକ ଓ ସନ୍ତରଣକାରୀମାନେ ମଧ୍ୟ ଫେଲ୍ ମାରିଛନ୍ତି। ଡିସ୍କଭରି ଚ୍ୟାନେଲର ବହୁତ ଜଣ ମାହିର ସନ୍ତରଣକାରୀ ଏହାର ଗଭୀରତା ମାପିବାକୁ ଆସିଥିଲେ। ସେମାନଙ୍କର ଅନେକ ପ୍ରୟାସ ସତ୍ତ୍ୱେ ମଧ୍ୟ ଏହାର ରହସ୍ୟ ଓ ଗଭୀରତାକୁ ସେମାନେ ମାପିପାରିନଥିଲେ। ନଦୀ ବା ପୋଖରୀରେ କାହାର ବୁଡ଼ିଯାଇ ମୃତ୍ୟୁ ହେଲେ ସେହି ମୃତ ଶରୀର ପାଣି ଉପରକୁ ଭାସିଆସେ, କିନ୍ତୁ ଭୀମକୁଣ୍ଡର ଏମିତି ଏକ ରହସ୍ୟ ଅଛି, କେହି କେବେ ବୁଡ଼ିଗଲେ ତାର ମୃତ ଶରୀର ଭାସିନଥାଏ, କାହିଁ କେଉଁଆଡ଼େ ଉଭାନ ହୋଇଯାଏ। ତେଣୁ ଭାରତ ସରକାରଙ୍କ ତରଫରୁ ଏଠାରେ ଏକ ୱାର୍ଣ୍ଣିଂ ବୋର୍ଡ଼ ମଧ୍ୟ ଜାରି କରାଯାଇଛି। କୁହାଯାଏ ଯେ ଏହି କୁଣ୍ଡରେ କୌଣସି ଆଗାମୀ ପ୍ରାକୃତିକ ବିପର୍ଯ୍ୟୟ ବା ବିପଦର ସଙ୍କେତ ଖୁବ୍ ଆଗରୁ ଜଣାପଡ଼ିଯାଏ। କୌଣସି ବିପଦ ଆସିଲେ ଏହାର ଜଳ ହଠାତ୍ ଉପରକୁ ମାଡ଼ିଆସେ। ଭୂମିକମ୍ପ ଓ ସୁନାମି ଆସିବାର ସଙ୍କେତ ଏଠାରେ ଖୁବ୍ ଆଗରୁ ଦୃଶ୍ୟମାନ ହୋଇଥାଏ। ଏଠାକାର ଲୋକାଲ ଲୋକମାନଙ୍କ ଅନୁସାରେ ଭୀମକୁଣ୍ଡରେ କେବେ ମଧ୍ୟ ପାଣି ଶୁଖିନଥାଏ। ଏହି ଜଳର ସ୍ରୋତ ଜାଣିବା ପାଇଁ ବହୁବାର ଖୋଜାଯାଇଛି, କିନ୍ତୁ ଏହି ପାଣି କେଉଁଠାରୁ ଆସେ ତାହା ଆଜି ପର୍ଯ୍ୟନ୍ତ ଏକ ମିଷ୍ଟ୍ରି ହୋଇ ରହିଯାଇଛି। ଏପରିକି ଏଠାକାର ପ୍ରଶାସନ ଭୀମକୁଣ୍ଡର ଜଳକୁ ପମ୍ପ ସାହାଯ୍ୟରେ ବାହାର କରି ଶୁଖାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହାର ପାଣିର ଲେଭେଲ୍ ସେମିତି ରହିଥିଲା। ସନ୍ତରଣକାରୀମାନେ ଯେତେବେଳେ 80 ଫୁଟ ତଳକୁ ଯାଇଥିଲେ
सेठे एक प्रखर स्रोत देखा मिलता अनुसार हे तो यार जल कौन समुद्र सह लिंक रही दुईट कुंड रही गोटे कुंड में पा बाहरी जाए और द्वितीय कुंड में पा भर्ती होता है तेणु हे तो यहीपार के पा सुखी न था तेब ये भीम कुंड जे निज भितर कहीं क्यों कालर अनेक रहस्य को लुचाई रखी तेरे आज भिडी भल लगी बस गोटे लाइक और सेयार कर दिंतु भीमकुंड विषय आपणकर कौन मत कमेंट सेक्शन में निश्चिंत जनातु एमती रहस्यमय भिडियो देखापी आम चैनल को फ्री सब्सक्राइब करनी। धन्यवाद। जय जगन्नाथ।